ଆଜିର ଶୀର୍ଷକ ଫାଇନାଲ୍ ହୁଇସିଲ୍। ଦିନେ ମୁଁ ଆମ ଛାତ ଉପରୁ ଆମ ଘର ପାଖ ପଡ଼ିଆରେ ଚାଲିଥିବା ଫୁଟବଲ୍ ମ୍ୟାଚ୍ ଦେଖୁଥିଲି, କିନ୍ତୁ ପଡ଼ିଆରେ ଥିବା ସ୍କୋର ବୋର୍ଡ଼ଟି ମୋତେ ଦେଖାଯାଉନଥିଲା। ତେଣୁ ମୋ ମନରେ କୌତୂହଳ ଜାତ ହେଲା ଜାଣିବା ପାଇଁ ଯେ କାହାର କେତେ ସ୍କୋର ହୋଇଛି। ତ ପଡ଼ିଆ ଭିତରୁ ଏକ ପିଲାକୁ ମୁଁ ପଚାରିଲି ଯେ ସ୍କୋର କେତେ ହେଇଛି। ସେ ମୋତେ ଉତ୍ତରରେ କହିଲା ଯେ ବିପକ୍ଷ ଦଳ ଆମଠାରୁ 3-0 ଗୋଲରେ ଆଗୁଆ ଅଛନ୍ତି। ମୁଁ ତାକୁ ସାନ୍ତ୍ୱନା ଦେବା ପାଇଁ କହିଲି, "ତମେ ଏତେ ଡିସ୍କରେଜ୍ ହୁଅନି, ତମେ ନିଶ୍ଚୟ ଜିତିବ।" ପିଲାଟି ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଏବଂ ଉତ୍ତର ଦେଲା, "ଡିସ୍କରେଜ୍? ମୁଁ କାହିଁ ଡିସ୍କରେଜ୍ ହେବି? ମୋତେ ଆମ ଦଳ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ନିଶ୍ଚୟ ଜିତିବୁ। ଆଉ ଏବେଠାରୁ ଆମେ ଡିସ୍କରେଜ୍ କାହିଁକି ହେବୁ? ଏପର୍ଯ୍ୟନ୍ତ ମ୍ୟାଚ୍ର ରେଫ୍ରି ତ ଫାଇନାଲ୍ ହୁଇସିଲ୍ ମାରିନାହାନ୍ତି। ଅପେକ୍ଷା କର ଖେଳ ଶେଷ ପର୍ଯ୍ୟନ୍ତ, ଆମେ ନିଶ୍ଚୟ ଜିତିବୁ।" ତାପରେ ସେ ପଡ଼ିଆ ମଧ୍ୟକୁ ଚାଲିଗଲା ଖେଳିବା ପାଇଁ। ମୁଁ ମଧ୍ୟ ଘରକୁ ପଳେଇ ଆସିଲି। କିଛି ସମୟ ପରେ ମୁଁ ଉପରକୁ ଆସିଲି ଆଉ ଦେଖିଲି ଖେଳ ସମାପ୍ତ ହୋଇଯାଇଛି। ଆଉ ସେଇ ପିଲାଟି ହସି ହସି ମୋତେ ଆସି କହିଲା ଯେ ଆମେ 5-4 ଗୋଲରେ ବିପକ୍ଷ ଦଳକୁ ହରାଇ ଦେଇଛୁ। ମୁଁ ଆଶ୍ଚର୍ଯ୍ୟ ହେଲି। ସତରେ ପିଲାଟିର ମନୋବଳ କେତେ ଦୃଢ଼ ଥିଲା! ତାପରେ ଘରକୁ ଆସିଲି। ରାତିରେ ମୋ ମନରେ ପିଲାର ସେଇ ଫାଇନାଲ୍ ହୁଇସିଲ୍ ଶବ୍ଦଟି ଆନ୍ଦୋଳିତ କଲା। ଭାବିଲି, ସତରେ ଆମ ଜୀବନ ଯେମିତି ଏକ ଖେଳ ସଦୃଶ। ଯେ ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟ ସମାପ୍ତିର ଘୋଷଣା ହୋଇନାହିଁ, ତାହେଲେ ଆମେ କାହିଁ ନିଜେ ନିଜେ ହାରିଯାଇଛେ ବୋଲି ଭାବିନେବା? ଯଦି ଭଗବାନ ଆମର କୌଣସି କାର୍ଯ୍ୟ ପାଇଁକି ଫାଇନାଲ୍ ହୁଇସିଲ୍ ହିଁ ବଜାଇ ନାହାନ୍ତି, ତାହେଲେ ଆମେ ତା ଆଗରୁ କାହିଁକି ହାରିଯିବା? ଯଦି ଆମେ ଏକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛେ, ପରୀକ୍ଷା ହେଇନି, ତାହେଲେ ଆମେ କାହିଁକି ଭାବିନେବା ଯେ ଆମେ ହାରିଗଲେ? ଫାଇନାଲ୍ ହୁଇସିଲ୍ ତ ବାଜିନି, ଏପର୍ଯ୍ୟନ୍ତ ପରୀକ୍ଷା ବି ହେଇନି, ତାର ରେଜଲ୍ଟ ମଧ୍ୟ ବାହାରିନି, ଆମେ କାହିଁକି ଭାବିନେବା ଯେ ଆମେ ହାରିଗଲେ ବୋଲି? ତେବେ ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା ଆଉ ଦେଖିବା ସଫଳତା ନିଶ୍ଚୟ ଆମ ପାଖକୁ ଆସିବ। ତେଣୁ କୌଣସି କାମ ମଝିରୁ ନ ହାରି ସେଇ କାମଟିକୁ ଦୃଢ଼ତାର ସହିତ ଜାରି ରଖ, ନିଶ୍ଚୟ ସଫଳତା ତୁମକୁ ମିଳିବ।